ଜୀବିକା କେବଳ ଜିଇଁବାର ରାହା ନୁହେଁ, ମାମୁଲିଙ୍କ ପାଇଁ ଏହା ଅଧ୍ୟୟନର ଅନ୍ୱେଷଣ। କାହିଁକି ନା ପାଠ ପଢ଼ିବାର ନିଶା ମାମୁଲିଙ୍କୁ ଏମିତି ନିଆରା କିଛି କରିବାକୁ ବାଧ୍ୟ କରିଛି। ମୟୂରଭଞ୍ଜ ବାରିପଦା ସହରର ମନ୍ତ୍ରୀ ଛକରେ ଗୁପଚୁପ ବିକୁଥିବା ଏହି ଯୁବତୀ ଜଣକ ହେଉଛନ୍ତି ବାରିପଦା ସହରର 15 ୱାର୍ଡ ପୂର୍ଣ୍ଣଚନ୍ଦ୍ରପୁର ଅଞ୍ଚଳରେ ରହୁଥିବା ଭବାନନ୍ଦ ମଙ୍ଗରାଜ ଓ ରିତୁ ମଙ୍ଗରାଜଙ୍କ ଝିଅ ମାମୁଲି। ବାରିପଦା ତକତପୁରର ମହାରାଜା ପୂର୍ଣ୍ଣଚନ୍ଦ୍ର ସ୍ୱୟଂଶାସିତ ମହାବିଦ୍ୟାଳୟରେ ଯୁକ୍ତ 3 କଳାର ପ୍ରଥମ ବର୍ଷର ଛାତ୍ରୀ ମାମୁଲି। ଯୁକ୍ତ 2 ପାସ୍ କରିବା ପରେ ପରିବାରର ଆର୍ଥିକ ସ୍ଥିତି ବିଗିଡ଼ିଥିଲା। ମା ରିତୁ ମଙ୍ଗରାଜ ମାମୁଲିକୁ ଆଗକୁ ପଢ଼ିବାକୁ ମନା କରିଦେଲେ, ହେଲେ ପାଠ ପଢ଼ିବାର ଆଗ୍ରହ ମାମୁଲିଙ୍କୁ ଚୁପ୍ ବସିବାକୁ ଦେଇନଥିଲା। ଗୁପଚୁପ୍ ବ୍ୟବସାୟ କରିବାକୁ ମନ ବଳାଇଥିଲେ ସେ। ସମ୍ପର୍କୀୟଙ୍କ ଠାରୁ କିଛି ଟଙ୍କା ଉଦ୍ଧାର ଆଣି ଆରମ୍ଭ କରିଥିଲେ ଗୁପଚୁପ୍ ବ୍ୟବସାୟ, ଆଉ ଏଥିରୁ ହିଁ ମାମୁଲିଙ୍କ ପାଠପଢ଼ା ସହ ପରିବାର ଚଳୁଛି। ମାମୁଲି କୁହନ୍ତି, ପ୍ରଥମେ ପ୍ରଥମେ ଲାଜ ଲାଗିଲା, କିନ୍ତୁ ସ୍ୱପ୍ନ ସାକାର କରିବାକୁ ସାହସ ଜୁଟାଇଥିଲି ଆଉ ସବୁକିଛି ସହଜ ହୋଇଗଲା। ଘରେ ଏମିତି ପ୍ରୋବ୍ଲେମ୍ ହେଲା, ସେଇଲାଗି ଗୁପଚୁପ୍ ବେପାର କଲି। ନିଜେ ମାନେ ଇନକମ୍ କରି ନିଜେ ପାଠ ପଢ଼ୁଛି, ଭଉଣୀକୁ ବି ପଢ଼ଉଛି, ଆଉ କିଛି ବଢ଼ିଲେ ଘରକୁ ଦିଏ। ଗୁପଚୁପ୍ କେତେ 5 ଘଣ୍ଟା ଲାଗିଯାଏ, ଆଉ ସନ୍ଧ୍ୟାବେଳେ ମାନେ ପଢ଼ି ତ ପାରେନି ସେ, ଯାହା ରାତିରେ ଦିନବେଳେ କେବେ କେମିତି କ୍ଲାସ୍ ଯାଏ ତ କଲେଜ କେଦିନ ଯାଏନି, କମ୍ପ୍ୟୁଟର କ୍ଲାସ୍ ଯାଏ, କମ୍ପ୍ୟୁଟର କ୍ଲାସ୍ରୁ ଆସିକି ଗୁପଚୁପ୍ ତିଆରି କରେ। ସେ ତ ଲାଗିଥାଏ ଦିନ ସାରା ଲାଗିଯାଏ, ତା'ପରେ ଦୋକାନ କରେ 5 ବେଳକୁ ରାତି। ଖରାପ ତ ଲାଗେ, ହେଲେ ଆଉ କିସ କରିବ, ଖରାପ ଲାଗିଲେ ବି ପ୍ରଥମ ଖରାପ ଲାଗୁଥିଲା, ତା'ପରେ ଅଭ୍ୟାସ କଲା ବେଳେ ଆଉ କିଛି ଲାଗିଲାନି। ହେଲେ ଜାଣିଥିଲି ନିଜେ ତାଙ୍କ ଘର ଫ୍ୟାମିଲି ଏମିତି ବେପାର କରିକିରି ନିଜେ ଇଏ କରୁଛି, ସାନ ଭଉଣୀକୁ ବି ପଢ଼େଇବା ବୋଲି ଇଏ କରୁଛି। ବହୁତ ଖରାପ ଲାଗୁଛି ଯେ ସରକାର କିଛି ବି ସାହାଯ୍ୟ କରିବା ଦରକାର। ହେଲେ ଜାଣିଥିଲି ନିଜେ ଝିଅଟି ପାଠ ପଢ଼େ କି ସାନ ଭଉଣୀକୁ ବି ପଢ଼ାଏ, ସିଏ ନିଜ ପଢ଼ିବା ଲାଗି ଆଉ କି ବେପାର କରୁଛି। ହେଲେ ଆଜି ଜାଣିଲି ଯେ ଯେ ଏତେ କଷ୍ଟ ଭିତରେ ବି ରହିକିରି ବି ସାନ ଭଉଣୀକୁ ବି ପଢ଼ଉଛନ୍, ନିଜେ ପଢ଼ିବା ଲାଗି ଚେଷ୍ଟା କରୁଛନ୍ତି। ସକାଳ ହେଲେ ଆରମ୍ଭ ହୋଇଯାଏ ମାମୁଲିଙ୍କ ସଂଘର୍ଷ। ସକାଳୁ ନିଜର ନିତ୍ୟକର୍ମ ସାରି ପ୍ରଥମେ କମ୍ପ୍ୟୁଟର କ୍ଲାସ୍ ପାଇଁ ବାହାରି ଯାଆନ୍ତି ମାମୁଲି, ସେଠାରୁ ଫେରିବା ପରେ କିଛି ଖାଇଦେଇ ଗୁପଚୁପ୍ ତିଆରିରେ ଲାଗିପଡ଼ନ୍ତି। ଅପରାହ୍ନ 4-5 ମଧ୍ୟରେ ଠେଲା ନେଇ ବାହାରି ଯାଆନ୍ତି ରାସ୍ତା ଉପରକୁ। ପୂର୍ବପୁରୁଷରୁ ଦୀର୍ଘ ବର୍ଷ ଧରି ଏଠାରେ ରହିଆସୁଥିଲେ ବି ପରିବାରଟି ଆଜି ବି ଭୂମିହୀନ। ନା ଅଛି ଜାଗା, ନା ଅଛି ଘର, ଗୋଟିଏ ଭଙ୍ଗା ତଦରା ଘରେ ବିତୁଛି ଚାରିପ୍ରାଣୀଙ୍କ ଜୀବନ। ବାପା ଦିନ ମଜୁରିଆ, ସେଥିରେ 2 ଭଉଣୀଙ୍କ ପାଠପଢ଼ା ସମ୍ଭବ ହେଲାନି। ଏବେ ମାମୁଲିଙ୍କ ଗୁପଚୁପ୍ ବ୍ୟବସାୟରୁ ମିଳୁଥିବା ଲାଭରେ ସେ ନିଜେ ପଢ଼ିବା ସହ ଭଉଣୀଙ୍କୁ ବି ପଢ଼ାଉଛନ୍ତି। ସ୍ୱାମୀଙ୍କର ବି ଏତେ ଇନକମ୍ ନାହିଁ ଭଲ, ଆଉ ତାଙ୍କର ବି ଟିକେ ହାଇ ପ୍ରେସର ଅଛି, ଭଲ ଇନକମ୍ ବି ମାନେ କରିପାରନ୍ତିନି। ଆଉ ସେଇପାଇଁ ଯେତେବେଳେ ଦେଖିଲେ ତାଙ୍କର ଇନକମ୍ରେ ଆମର ଚଳି ହେଲାନି କି ଛୁଆମାନଙ୍କୁ ପାଠ ପଢ଼େଇ ହେଲାନି, ସେଇପାଇଁ ସିଏ ତା'ର ବୁଦ୍ଧି କରିକିନା ଗୋଟେ ଦୋକାନ ଖୋଲିଲା। ସିଏ ପାଠ ପଢ଼ୁଛି, ତା ସାଙ୍ଗରେ ଭଉଣୀକୁ ବି ପାଠ ପଢ଼ଉଛି, ଘର ଖର୍ଚ୍ଚ ବି ବୁଝୁଛି। ଯେତେବେଳେ ସିଏ ବିଜନେସ୍ ଯେତେବେଳେ ଆରମ୍ଭ କଲା, ଆମ ପାଖରେ ମାନେ ଟଙ୍କେ ବି 2 ବି ନଥିଲା। ଜଣେ ତାଙ୍କର ଆମର ପଡ଼ୋଶୀ ଘର କଡ଼ରେ ସିଏ ସାହାଯ୍ୟ କରିଛନ୍ତି, ଜଣେ ଗୋଟେ ଦୋକାନରେ ନିଜେ ଯାଇ ତାଙ୍କର ନିଜେ ଯାଇ ଦୋକାନରେ କହିଦେଲେ ଯେ ଆଉ ସିଏ ତେଲ ଅଟା ସବୁ ଜିନିଷ ସାମାନ କିଣି ଦେଇଥିଲେ, ତା'ପରେ ସିଏ ବେପାର କରି ତାଙ୍କ ପଇସା ସିଏ ସୁଝିଦେଲା, ତା'ପରେ ସେଇଠୁ ବେପାର ମାନେ ଷ୍ଟାର୍ଟ କଲେ। କୌଣସି କାମ ଛୋଟ କି ବଡ଼ ନୁହେଁ, ମାମୁଲିଙ୍କ ଏହି ମାମୁଲି ପ୍ରୟାସ ଅନେକଙ୍କ ପାଇଁ ପ୍ରେରଣା। ବାରିପଦାରୁ କ୍ୟାମେରା ପର୍ସନ ହରେକୃଷ୍ଣ ପାତ୍ରଙ୍କ ସହ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।